ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର କାହାଣୀଟି ଆଣିକି ଆସିଛି। କାହାଣୀ ତ ନୁହେଁ, ଗୋଟିଏ ସତ ଘଟଣା ଯାହାକି ଆପଣଙ୍କ ସାଥିରେ ଘଟି ଆସୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଜିନିଷକୁ ପ୍ରତ୍ୟେକ ଦିନ ସାମ୍ନା କରୁଥିବେ ବା ସାମ୍ନା କରି ଆସୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ରାତିରେ କାହିଁକି କାନ୍ଦିଥାନ୍ତି କୁକୁର? କ'ଣ ସତରେ ତାଙ୍କୁ ଦେଖାଯାଇଥାଏ ଭୂତ? ଜାଣନ୍ତୁ କୁକୁର କାନ୍ଦିଲେ କ'ଣ ହୋଇଥାଏ। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେତେବେଳେ ଗୋଟିଏ କୁକୁର କାନ୍ଦେ ବା ରାତି ଅଧିକ ରାତି ହେଲେ କୁକୁରମାନେ ଭୁକନ୍ତି, କାନ୍ଦିଥାନ୍ତି। ଲୋକମାନେ ସେସବୁ ଜିନିଷକୁ ଯେତେବେଳେ ଶୁଣନ୍ତି ଲୋକମାନଙ୍କୁ ଭୟ ଲାଗିଥାଏ। ଲୋକମାନେ ମନରେ ଭାବନ୍ତି କି କୁକୁର କାନ୍ଦୁଛି ମାନେ ନିଶ୍ଚିନ୍ତ ଭାବରେ କ'ଣ ଗୋଟିଏ ଅସୁବିଧା ହେବ, କ'ଣ ଗୋଟିଏ ଅଶୁଭ ହେବ। ହେଲେ ସେମିତି କିଛି ହୋଇଥାଏ ମଧ୍ୟ କି ହୋଇ ବି ନଥାଏ, ତାହାର କୌଣସି ଗ୍ୟାରେଣ୍ଟି ନଥାଏ। ହେଲେ ଗୋଟିଏ ସମୟ ଥିଲା ଲୋକମାନେ ସେହି ସବୁ ଜିନିଷରୁ କୁକୁରଙ୍କ ଭୁକାରୁ ହିଁ ଲୋକମାନେ ଜାଣିପାରୁଥିଲେ କି କ'ଣ ଗୋଟିଏ ଅସୁବିଧା ହେବ ବା ବିପଦ ଆସିବ। ମୁଁ ଆଜି ଆପଣମାନଙ୍କୁ ସେହି ବିଷୟରେ ବହୁତ ଭଲ ଭାବରେ ବୁଝେଇ ଦେବାକୁ ଚାହୁଁଛି। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ଟିଏ କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟକିଂ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କୁକୁରଙ୍କୁ ଏହି ଦୁନିଆରେ ସବୁଠାରୁ ବିଶ୍ୱାସୀ ପ୍ରାଣୀ ବୋଲି କୁହାଯାଏ। କୁହାଯାଏ ଯେ ମଣିଷ ପଛେ ଯାହାର ଖାଇବ ତାକୁ ହିଁ ବିଶ୍ୱାସଘାତକତା କରିଥାଏ, କିନ୍ତୁ କୁକୁର ଥରେ ଯାହାର ରୁଟି ଖାଇଥାଏ ମଲା ପର୍ଯ୍ୟନ୍ତ ତାହାର ମାଲିକ ସହିତ ବିଶ୍ୱାସଘାତକତା କରିନଥାଏ। କୁକୁର ଅଧିକ ବିଶ୍ୱାସୀ ହୋଇଥିବାରୁ ପ୍ରାୟତଃ ଲୋକମାନେ ଏହାକୁ ଘରେ ପାଳିବା ପାଇଁ ପସନ୍ଦ କରିଥାନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଆଜିକାଲି ଆପଣମାନେ ଦେଖିବେ ପ୍ରତ୍ୟେକ ଘରେ ନିଶ୍ଚିନ୍ତ ଭାବରେ ଗୋଟିଏ ପୋଷା କୁକୁର ରହୁଛି। ଯଦି ଗୋଟିଏ କୌଣସି ପୋଲିସ ଅଫିସର ହେଉ କି ଗୋଟିଏ ନର୍ମାଲ ଗାଁ ଗାଉଁଲିର ଲୋକ ହେଉ, ନିଶ୍ଚିନ୍ତ ଭାବରେ ତାଙ୍କ ଘରେ ଗୋଟିଏ କୁକୁର ସେମାନେ ପାଳୁଛନ୍ତି ବା ପୋଷିକି ରଖୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଘରେ କୌଣସି ଚୋରି ହେଉନାହିଁ। କାହିଁକି ନା କୁକୁରକୁ ଆମେ ଗୋଟିଏ ଯାହା ବି ଆମେ ଯଦି କୁକୁରଙ୍କୁ ଖାଇବାକୁ ଦେଇଥାଉ, କୁକୁର ସେଥିପାଇଁ ପୁରା ଆମ ଘର ଜଗିଥାନ୍ତି। କୁକୁର ଯେତେବେଳେ ଶୋଇଥାନ୍ତି କୁକୁରଙ୍କର ଶୁଣିବା ଶକ୍ତି ଏତେ ତୀବ୍ର ଯେ ଯଦି କୌଣସି ଗୋଟିଏ ବହୁତ ଧୀରେ ବି ସାଉଣ୍ଡ ହୁଏ ତାହେଲେ କୁକୁରମାନେ ଜାଣି ଯାଇଥାନ୍ତି କି କେହି ଜଣେ ଆସୁଛନ୍ତି ବୋଲି। ସେଥିପାଇଁ ଆଜିକାଲି ସମସ୍ତେ କୁକୁରକୁ ଘରେ ରଖୁଛନ୍ତି, କୁକୁରକୁ ଘରେ ପାଳୁଛନ୍ତି, ଯାହାକି କୁକୁରଙ୍କ ଡରରେ କୌଣସି ଚୋର ଚୋରି କରିବା ପାଇଁ ଘର ଯାକେ ଆସିପାରୁନାହାନ୍ତି। ସେମାନଙ୍କର ମନରେ କୁକୁରଙ୍କ ପ୍ରତି ଭୟ ରହୁଛି, ଯାହାଦ୍ୱାରା କି ଲୋକମାନଙ୍କର କୌଣସି ଜିନିଷ କୌଣସି ସାମାନ ଚୋରି ହେଉନାହିଁ। ବିଲେଇକୁ ମଧ୍ୟ ଲୋକମାନେ ଘରେ ପାଳିଥାନ୍ତି, କିନ୍ତୁ ବିଲେଇ କେବେ ବି ତାର ମାଲିକ ପ୍ରତି ବିଶ୍ୱାସୀ ନଥାଏ। ଯଦି ବିଶ୍ୱାସ ନ ହେଉଛି ତାହେଲେ ଚେଷ୍ଟା କରି ଦେଖିପାରିବେ। କିନ୍ତୁ ଆପଣ ଯଦି କୌଣସି କୁକୁରକୁ ବିସ୍କୁଟ ଖଣ୍ଡେ ଖାଇବାକୁ ଦେବେ, ସେ ଆପଣଙ୍କୁ ସାରା ଜୀବନ ମନେ ରଖିଥିବ। ସେହିଠାରେ ଆପଣ ବିଲେଇକୁ କ୍ଷୀର ଦେବେ ପିଇବାକୁ, ତା ପରଦିନ ଯଦି ଟିକେ ବିଲେଇ ଉପରେ ଚିଡ଼ିଯିବେ
ताहेले से आपणଙ୍କୁ कामुड़िबा पई चेष्टा करिपारे। सांग माने यदि आपण माने घरे बिलेई पालुछंती ताले आपण निश्चिंत भाबरे गोटिए थर ट्राए करंतु। देखिबे जदि बिलेई को आपण आज कौनसी भल जिनिस खाइबाकू देउछंती, माछ मांस खाइबाकू देउछंती, ताहले बिलेई आपणଙ୍କୁ बहुत खुशी हबा आपणक उपरे, आपणक घरे रहिबो। यदि आपण ता पर दिन को बिलेई सहित कौनसी गोटिए खाइबाकू देउ नाहंती कि ता संगे जदि लागुछंती ताहले बिलेई आपणଙ୍କୁ आंपुड़ी दबो बा कामुड़िबा पई गोड़ेइबो। हेले कुकुर सेमिति केबे करंती नाही, काहेकि ना कुकुर हेउचंती बहुत विश्वासी प्राणी, बहुत विश्वासी पशु बिली कुकुरंकु कुहा जाई थाए। कुकुर मनुष्यर सबुबेले सबुठारु भल बंधु होई थाए ओ से भल मंद सबु जानी पारे। आपण कौन जानिछंती कि प्राय राति समय रे कुकुर माने कौन पाई भूकी थांती? कुकुर माने राति रे कांदीबा खराब बोली धरा जाए। पूर्वजंक हिसाब रे राति रे कुकुर कांदीबा यह संकेत देई थाए जे आपणक परिवारर कौनसी सदस्यंकर मृत्यु होई पारे। सांग माने मु जेउ कथा आपण मानकु कहूतिली गोटिए समय थिला जेउथिरु लोक माने विश्वास करि नेउथिले जे यदि राति अधिक रे कुकुर कांदुची ता माने आपण माने मनरे भाबी नियो जे कि आम घर भितरु आम फैमिली मेंबर्स भितरु किछि ना किछि कहार असुविधा गोटिए हेबार अछि। यह व्यतीत कुकुर माने प्रेत आत्मा को देखि पारंती, सेथिपई आखपाख विपद को सेमाने प्रथमे जानी पारंती। यही भली राति अधरे कुकुर कांदीबा जदि सुना जाए ताहेले जानिबे जे यार संबंध कौनसी प्रेत आत्मा सहित अटे। सांग माने आपण माने जेउ कथा भाबंती मनरे जदि कुकुर भुकुचंती ताहले कौनसी चोर आसीचंती कि कौनसी गोटी असुविधा हेबार अछि से कथा नुह। चोर आसी थाई पारंती, हेले आपण माने जानि नियंतु कौनसी आपणक घरर आखपाखरे कौनसी प्रेत आत्मा बुलुचंती, जहा द्वारा कि सेमानंकु कुकुर माने सेमानंकु देखि पारुचंती। सेमानंकु देखिबा द्वारा कुकुर माने भुकुचंती। कुकुर माने आपणंकु जणई देबाकू चाहुचंती जे आपणंकर घर आखपाखरे कौनसी खराब आत्मा बा प्रेत आत्मा आपणंकर घर आखपाखरे बुलुचंती। एही परे एही सबु कथा सत होई पारे, किंतु जदि आमे वैज्ञानिक दृष्टिकोणरू देखिबा यह सबु घटना मिछ अटे। वैज्ञानिक माने कुकुर उपरे विभिन्न प्रकारर गवेषणा करिला परे आश्चर्यजनक घटना आम सामना को आसीछि। वैज्ञानिकंक भाषारे कुकुर मानंक कांदीबाकू हाउल बोली कहंती। एमिति भी मानंती जे कुकुर गधिया बा जंगली कुकुर सहित समान अटे। एथिपाई कुकुर माने गधिया भली व्यवहार करिथांती। जेउ भली गधिया माने संकेत पहुंचाइबाकू राति रे हाउल करिथांती, सेही परी कुकुर माने राति रे सेही भली संकेत पहुंचाई थांती। आपण माने देखिथिबे प्रत्येक गली रे कुकुर माने रही थांती ओ सेमानंकर गोटिए गोटिए अलगा एरिया रही थाए। एही एरिया रे जदि कौनसी अलगा कुकुर भूल रे आसीता है ताहले सेमाने रागरे ताकू सेठारु कामुड़िबा बा विदा करिबा पाई चेष्टा करिथांती ओ एहाकू अन्य कुकुर मानंकु जणाइबाकू बा सतर्क करिबा पाई हाउल करिथांती। एक प्रकारर देखा जाए जे हाउल करिबा माने सेमाने तांको भितरे भावनात्मक व्यवहार जणाई थांती। सांग माने ए दुईटी कथा भितरु
ଆପଣଙ୍କୁ କୌଣସି କଥା କେଉଁ କଥାଟି ଆପଣଙ୍କୁ ସତ ଲାଗୁଛି, ଆପଣଙ୍କୁ ବୈଜ୍ଞାନିକ କଥା ସତ ଲାଗୁଛି କି ଆପଣମାନଙ୍କୁ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ସବୁ ପ୍ରଥା ବା ଯେଉଁ ସବୁ କଥାକୁ ମାନି ଆସିଛନ୍ତି ସେସବୁ କଥାକୁ ଆପଣଙ୍କୁ ମାନିବାର ଅଛି। କ'ଣ ଆପଣଙ୍କୁ ମାନିବାର ଅଛି ସେ କଥା ଆପଣ ନିଜକୁ ଭାବିବାର ଅଛି। କାହିଁକି ନା ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ଘଟିଥିବ ଯେ କୌଣସି ଚୋର ଯଦି ଆସନ୍ତି ତାହେଲେ ଆପଣମାନଙ୍କ କୁକୁର, ଆପଣମାନଙ୍କର ଯେଉଁ ପୋଷା କୁକୁର ଥାଆନ୍ତି ସେମାନେ ଭୁକିଥାନ୍ତି, ସେମାନେ ତୁମକୁ ଜଣେଇବା ପାଇଁ ସେମାନେ ଭୁକିଥାନ୍ତି। ଆଉ ଆପଣମାନେ ଭଲ ଭାବରେ ବି ଜାଣିଛନ୍ତି ଯଦି କୌଣସି ଗୋଟିଏ ଭୂତ ପ୍ରେତ ଆସିଥାନ୍ତି ତାହେଲେ ସେମାନେ କୁକୁରଙ୍କୁ ସର୍ବପ୍ରଥମେ ଦେଖା ଦିଅନ୍ତି ବା ସେମାନଙ୍କୁ କୁକୁରମାନେ ହିଁ ଦେଖିପାରନ୍ତି। ତା ମାନେ ଆପଣମାନେ ଜାଣି ନିଅନ୍ତୁ ଯେ ଆପଣମାନଙ୍କର ଯେଉଁ ଆମର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି, ପୂର୍ବପୁରୁଷମାନେ ଯେଉଁ ଗବେଷଣା କରିଛନ୍ତି ବା ସେମାନେ ଯାହା ସବୁ ଜାଣିଛନ୍ତି, ଯାହା ସବୁ ବିଶ୍ୱାସ କରନ୍ତି ଆମକୁ ସେହି ଜିନିଷ ହିଁ ମାନିଦେବା ଉଚିତ। ତା ମାନେ ନୁହଁ ଯେ କି ଆମେ ବୈଜ୍ଞାନିକମାନଙ୍କ କଥାକୁ ମାନିବା ନାହିଁ, ଆମକୁ ବୈଜ୍ଞାନିକମାନଙ୍କର କଥା ବି ମାନିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକଙ୍କ କଥା ନ ମାନିବା ତାହେଲେ ଆମେ ଖାଲି ଗୋଟିଏ ଅନ୍ଧବିଶ୍ୱାସରେ ବଞ୍ଚିପାରିବା ନାହିଁ, ଆମକୁ ଦୁଇ ଜଣଙ୍କର କଥାକୁ ମାନି ଚଳିବାକୁ ପଡ଼ିବ, ଆମକୁ ଦୁଇ ଜଣଙ୍କ ଉପରେ ବିଶ୍ୱାସ ଭରସା ରଖିବାକୁ ପଡ଼ିବ। ଯଦି ଆମେ ଦୁଇ ଜଣଙ୍କ ଉପରେ ବିଶ୍ୱାସ ଭରସା ରଖିବା ତାହେଲେ ଆମେ ସବୁକିଛି ଜାଣିପାରିବା। ଆମକୁ ବିଜ୍ଞାନ ହିସାବରେ ବି ଜାଣିବାର ଅଛି, ଆମକୁ ଆମ ପୂର୍ବପୁରୁଷଙ୍କ ହିସାବରେ ବି ଜାଣିବାକୁ ଅଛି, ଆମକୁ ଦୁଇ ଜଣଙ୍କ ପଟୁ ଜାଣିବାର ଅଛି। ଯଦି ଆମେ ସବୁକିଛି ଜାଣିବା ତାହେଲେ ଆମକୁ କୌଣସି ବି କାମରେ କେବେ ଅସୁବିଧା ହେବ ନାହିଁ, ଆମ ମନରେ କେବେ ଭୟ ଆସିବ ନାହିଁ ଏସବୁ ଜିନିଷକୁ ନେଇ। କାହିଁକି ନା ଆଜିକାଲି ସମୟରେ ବହୁତ ଲୋକ ସର୍ବପ୍ରଥମେ ଭୟ କରିଯାଆନ୍ତି ବା ଡରିଯାଆନ୍ତି। ସେମାନେ ମନରେ ଭାବି ନିଅନ୍ତି କି ସତରେ କ'ଣ କୌଣସି ଭୂତପ୍ରେତ ଆମ ଘରର ଆଖପାଖରେ ବୁଲୁଛନ୍ତି। ଏସବୁ କଥାକୁ ସେମାନେ ଅଧିକ ଭାବି ନିଅନ୍ତି, ଯାହାଦ୍ୱାରା କି ସେମାନେ ଡରି ଯାଇଥାନ୍ତି। ଆପଣଙ୍କୁ ଡରିବାର ନାହିଁ, ଆପଣଙ୍କୁ ବିଜ୍ଞାନ କଥା ବି ବିଶ୍ୱାସ କରିବାର ଅଛି। ସବୁବେଳେ ସମୟରେ ଆପଣଙ୍କର ପୂର୍ବପୁରୁଷ ଯେଉଁ ଲୋକମାନେ କହି ଆସିଛନ୍ତି ସେହି କଥା ସତ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ବୈଜ୍ଞାନିକଙ୍କର ବି କଥା ବି ସତ ହୋଇଥାଏ, ବୈଜ୍ଞାନିକମାନେ ବି ଯେଉଁ କଥା କହିଥାନ୍ତି ସେସବୁ କଥା ମଧ୍ୟ ସତ ହୋଇଥାଏ। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ମୋର এই ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର এই ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଯଦି ଆପଣମାନେ ଆମ ଟକିଂ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆମ ଟକିଂ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।